ସସ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୀତ ଦିନରେ ବନା ହେଉଥିବା ପପୁଲାର ଗୋଟେ ମିଠାର ରେସିପି ଦେଖେଇବି, ସେଇଟା ହେଲା ଗାଜର ହାଲୁଆ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଦେଖନ୍ତୁ ମିଠାର ରେସିପି। ଗାଜର ହାଲୁଆ ପାଇଁ ଦରକାର 1/2 କେଜି ଗାଜର, 1/2 ଲିଟର କ୍ଷୀର, ଘିଅ, 1/2 କପ୍ ଚିନି, କିସମିସ, କାଜୁ, ଆଲମଣ୍ଡ, ଅଡ଼େଇ ଚାମ। ଗାଜରକୁ ଭଲ ଭାବରେ ଧୋଇକି ଗ୍ରେଟ୍ କରିନେଇଛି, ଏବେ ଭାଜି ନେବା। ଏବେ 2 ଚାମଚ ଘିଅ ଦେବା, ଗ୍ରେଟ୍ କରାହେଇଥିବା ଗାଜରକୁ ଦେଇଦେବା। ଏବେ 2-3 ମିନିଟ୍ ଭାଜି ନେବା। ଗାଜର ଭାଜିବାର 3 ମିନିଟ୍ ହେଇଗଲାଣି, ଏବେ ଆମେ କ୍ଷୀରକୁ ଦେଇଦେବା। ଏବେ 20-30 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା, ମଝିରେ ମଝିରେ ଚଲାଉଥିବା, ନହେଲେ ଲାଗିଯିବାର ଚାନ୍ସ ଅଛି। ଗାଜର ସିଝିବାର 20 ମିନିଟ୍ ହେଇଗଲାଣି, ଏବେ ଆମେ କାଟିଥିବା ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଦେଇଦେବା। ଏବେ ଅଳେଇଚ ଗୁଣ୍ଡ ଦେଇଦେବା, ଭଲ ଭାବରେ ମିଶାଇ ନେବା। ଚିନିକୁ ଦେଇଦେବା, ଏବେ ଆଉ 5-10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଗାଜର ହାଲୁଆ ଆମର ପ୍ରସ୍ତୁତ ହେଇଗଲା, ଏବେ ଆମେ ସର୍ଭ କରିବା। ଦେଖନ୍ତୁ ଗାଜର ହାଲୁଆ ଆମର ପ୍ରସ୍ତୁତ ହେଇଯାଇଛି, ଆପଣମାନେ ଘରେ ବନେଇକି ଖାଆନ୍ତୁ। ହାଲୁଆର ରେସିପିଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି।